मु समस्त स्वागत करुची मोर यूट्यूब चैनल को। आज आम आलोचना करवा प्रथम सेमिस्टर बा फर्स्ट सेमिस्टर रो प्रधान पाठ्यांश टू बा कोर कोर्स टू मध्ययुगीय ओडिया साहित्य जो रही तार द्वितीय यूनिट द्वितीय पत्र द्वितीय यूनिट संबंधे आम आलोचना करवा। द्वितीय यूनिट रही मध्ययुगीय काव्यर आंगिक वैचित्र रही विषय विन्यास भाषा छंद वैचित्र वर्णना वैचित्र आलंकारिता इत्यादि एवं ए वीडियो में आलोचना करबा विषय विन्यास संबंध में माने मध्ययुगीय काव्यर आंगिक वैचित्र जो रही द्वितीय यूनिट रे से मध्य जो रही विषय विन्यास से संबंध में आम आलोचना करबा। रीति युगर विषय परिकल्पना रीति युग को काव्य युग बोली कहुए कारण से युगरे रचित साहित्य थिला मुख्यतः काव्य प्रथमतः पौराणिक काव्य द्वितीयतः काल्पनिक काव्य एवं तृतीयतः ऐतिहासिक काव्य मान ए युगरे रचित होता। पंचशखा युगरे देखा जाउथिबा धर्म भावना धीरे धीरे तार परिवर्तन रूप नहीं रीति साहित्य नवीन काव्यादर्श प्रस्फुटित होती माने जो रीति युग जो साहित्य रचना होता है नूतन भाव में प्रस्फुटित हो पारी एक नूतन शैली माने जो रीति युग जो साहित्यिक मैंने जहां भी रचना करते से युगर जो काव्यकार मैंने जहां रचना करते से शैली भाषा और रसचेतना और आलंकारिक प्राचुर्य तथा विषय परिकल्पन ए युगर कवि मैंने खूब सचेतन मैंने जो रचना करते जो साहित्य गुण जो काव्य रचना करते से शैली भाषा और रसचेतना गुरुत्व प्रदान करते अनेक कवि थे जड़े जड़े पंडित संस्कृत साहित्यर अगाध पांडित्य उद्भासित होता। साधारणतः रीति युगर साहित्य साधारण जनजीवन चित्र मानने जो रीति युगर साहित्य साधारण जनजीवन चित्र प्रतिफलित हो ना मानने जनता मैंने किपर अवस्था जीवन अतिवाहित करते अवस्था किपर थी से रीति युगर काव्य मान प्रस्फुटित हो ना केवल राजा राणी सखी दूती मालुणी आदि चरित्र को उपस्थापन करते से युगर कवि मैंने साधारण जनता संबंध में कौन सूचना से युगर काव्य मान रचित हो ना। सांगीतिकता ए युगर मुख्य भूमिका ग्रहण करता अर्थात संगीतर छटा ताल लय आदि अनेक वाद्यजंत्र व्यवहार तांकर कविता को गान करी पाठक हृदय को स्पर्श कर पारी मान आम विषय परिकल्पना समय आलोचना कला आम जाना जे पौराणिक काव्य काल्पनिक काव्य एवं ऐतिहासिक काव्य आम प्रथम आलोचना करें पौराणिक काव्य संबंध में। पौराणिक काव्य मध्ययुगर काव्य साहित्य एक नूतन चिंता और चेतना को नहीं गठी उठी पौराणिकता और काल्पनिकता भेद में काव्य जेभली भाव में व्याख्या करषोत्तम देवं कांची कावेरी और ब्रजनाथ बड़जना समर्थ रंग पर केतेक ऐतिहासिक काव्य रीति युग रचित होते हैं। रीति काव्य मुख्यतः काल्पनिकता और पौराणिक धारा सृष्टि होती मानने से समय अनेक ऐतिहासिक काव्य सृष्टि होते हैं काल्पनिकता और पौराणिकता प्रभाव देखा मिलता है। ए युगर पौराणिक काव्य गुड़िक गौड़ वैष्णव धर्म चिंताधारा उपर आधारित मानने जो रीति युगर जहां भी पौराणिक काव्य गुड़िक रचित होती जो चिंताधारा प्रतिफलित होता वैष्णव धर्म उपर मानने वैष्णव धर्म प्रभाव देखा मिलता है। जयदेवं गीत गोविंद रचना पर श्री चैतन्य द्वारा प्रभावित हो रीति कवि मैंने राधाकृष्ण प्रेम मूलक काव्य रचना कर केतेक क्षेत्र में जगन्नाथ मध्य काव्यर पृष्ठभूमि अणा जाइए मानने जगन्नाथ को मध्य केतेक काव्यर रचना जो करव्यर पृष्ठभूमि जगन्नाथ को मध्य अणा जाइए उदाहरण स्वरूप रोफकल्ल काव्य रोफकल्ल काव्य रचित होती दीनकृष्ण दास निजर रोफकल्ल काव्य कर साधु जन मानी मन को एक कर साधु जन मान मन को एक कर्ण डेरी थे नीलाचल नायक कर्ण डेरी थे नीलाचल नायक कमनीय श्रीमुख चंद्रु अधिक कले दर्शन न रहे संसार फक मान अति सुंदर भाव में दीनकृष्ण दास निज रोफकल्ल काव्य संबंध में वर्णना कर मानने से जो काव्य जहां भी वर्णना कर तार पृष्ठभूमि से श्रीजगन्नाथ को आनी संबंध में से वर्णना कर रीति साहित्य पौराणिक काव्य को साधारण दुई भाग में विभक्त कराई आम जब पौराणिक काव्य पर आलोचना करवा मुख्यतः दुई भाग में विभक्त करता गोटे हूँ रामकाव्य और अन्यटी हूँ कृष्णकाव्य। रामकाव्य राम जीवन चरित को आधार कर जो काव्य रचना करें रामकाव्य बोली परीक्षा प्रश्न आसे रामकाव्य क्या कहुए रामकाव्यर दुईट उदाहरण दो यहीपर प्रश्न मैंने परीक्षा आसे आम लिखा रामकाव्य कौन राम जीवनी को नहीं जो काव्य रचना करम जीवनी को नहीं जहां भी रचना करमकाव्य बोली राम जीवन दर्शन अहल्यातारण रावण मरण हनुमान भेट प्रभृति विषय वस्तु को आधार कर रामकाव्यर सृष्टि होती समय विशेष कृष्ण बलराम जगन्नाथ को केन्द्र कर अनेक काव्य मध्य निर्माण करुगर अर्जुन दास राम बहुत
ଅର୍ଜୁନ ଦାସଙ୍କର ରାମ ବିବାହ, ଧନଞ୍ଜୟ ଭଞ୍ଜଙ୍କର ରଘୁନାଥ ବିଳାସ, ଉପେନ୍ଦ୍ର ଭଞ୍ଜଙ୍କର ବୈଦେହିକ ବିଳାସ, ହଳଧର ପଟ୍ଟନାୟକଙ୍କର ଆଧ୍ୟାତ୍ମିକ ରାମାୟଣ, ବିଶ୍ୱନାଥ ଖୁଣ୍ଟିଆଙ୍କ ବିଚିତ୍ର ରାମାୟଣ ପ୍ରଭୃତି ରାମକାବ୍ୟ ଗୁଡ଼ିକ ରାମଙ୍କ ଚରିତ୍ର ଉପରେ ପର୍ଯ୍ୟବେସିତ, ମାନେ ରାମଙ୍କ ଜୀବନୀକୁ ନେଇ ଏହି କାବ୍ୟ ଗୁଡ଼ିକ ରଚନା କରାଯାଇଛି। ଉପେନ୍ଦ୍ର ଭଞ୍ଜଙ୍କର ବୈଦେହିକ ବିଳାସରେ ରାମଚନ୍ଦ୍ରଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି, ଉପେନ୍ଦ୍ର ଭଞ୍ଜ ନିଜର ବୈଦେହିକ ବିଳାସରେ ରାମଚନ୍ଦ୍ରଙ୍କ ସମ୍ବନ୍ଧରେ ସେ ଉଲ୍ଲେଖ କରି କହିଛନ୍ତି ଯେ, ବିଦଗ୍ଧ ରାମଚନ୍ଦ୍ର କହେ ବନ୍ଦୀ ଜୀବନ ଥିବା ଯାଏ ଏ ଦେହେ, ବିଦଗ୍ଧ ରାମଚନ୍ଦ୍ର କହେ ବନ୍ଦୀ ଜୀବନ ଥିବା ଯାଏ ଏ ଦେହେ, ବିଳାସନୀ ନ କରିବ ଆନକୁ ବୋଲି ଛୁଇଁ ଦେଲେ ଘିଅ ଦୀପକୁ ବୋଲି ଏହି ବୈଦେହିକ ବିଳାସରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ଧନଞ୍ଜୟ ଭଞ୍ଜଙ୍କର ପୁତ୍ର ଉପେନ୍ଦ୍ର ଭଞ୍ଜ ଏହି ବୈଦେହିକ ବିଳାସ କାବ୍ୟରେ ରାମଚନ୍ଦ୍ରଙ୍କ ଆଦର୍ଶରେ ନିଜେ ଦୀକ୍ଷିତ ଥିଲେ। ଶ୍ରୀରାମ ବିଳାସ କାବ୍ୟରେ ଧନଞ୍ଜୟ ଭଞ୍ଜ ରାମଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି ଯେ, ଶ୍ରୀରାମ ବିଳାସ ଯେଉଁ କାବ୍ୟ ରଚନା ହୋଇଛି ସେଥିରେ ଧନଞ୍ଜୟ ଭଞ୍ଜ ରାମଙ୍କ ବିଷୟରେ ଉଲ୍ଲେଖ କରି କହିଛନ୍ତି, ଏମନ୍ତେ ବୋଲନ୍ତି ହନୁ ବୋଲେ ରାମ ରାମ ସୀତାଙ୍କ ଚରଣେ ଆସି କଲାକ ପ୍ରଣାମ, ଦେଖିଲା ଜାନକୀ ଆଗେ ଶିଶୁ ଭଳି ମୁଖ, ବୋଇଲେ ତୁ କେହୁଁ କଲୁ ମୋର କର୍ଣ୍ଣସୁଖ, ବୋଇଲୁ ତୁ ଯେ ରାମକୁ ଯେ ଦେଖିଅଛୁ ରାମ, ତାର କେଶନ ସ୍ୱରୂପ କହ ବେଗେ ସମ ବୋଲି ବର୍ଣ୍ଣନା କରିଛନ୍ତି ଧନଞ୍ଜୟ ଭଞ୍ଜ ନିଜର ଶ୍ରୀରାମ ବିଳାସରେ। ରାମଙ୍କର ଜୀବନ ଚରିତ୍ରକୁ ଆଧାର କରି କବିଗଣ ଯେଭଳି କାବ୍ୟ ପ୍ରତିଷ୍ଠା କରିଥିଲେ, ସେହିପରି କୃଷ୍ଣଙ୍କ ଲୀଳାକୁ ଆଧାର କରି ମଧ୍ୟ ଅନେକ କାବ୍ୟ ପ୍ରତିଷ୍ଠା ହୋଇଛି। ଶ୍ରୀକୃଷ୍ଣଙ୍କର ବାଲ୍ୟଲୀଳା, କୈଫଲୀଳା, ଜନ୍ମୋତ୍ସବ, ସେମାନଙ୍କର ଯେଉଁ ଯାହା ବି ବାଲ୍ୟଲୀଳା, କୈଫଲୀଳା, ଜନ୍ମୋତ୍ସବ, ଗୋପୀଲୀଳା, ସେମାନଙ୍କର ବିଚ୍ଛେଦ ପ୍ରଭୃତି ବିଷୟବସ୍ତୁକୁ କେନ୍ଦ୍ର କରି କୃଷ୍ଣ କାବ୍ୟ ମଧ୍ୟ ତତ୍କାଳୀନ ସମୟର କାବ୍ୟରେ ପ୍ରତିଫଳିତ ହୋଇଛି। ଆମେ ଆଲୋଚନା କରିବା ରାମକାବ୍ୟ ସମ୍ବନ୍ଧରେ, ବର୍ତ୍ତମାନ ଯେଉଁ କୃଷ୍ଣ କାବ୍ୟ ସମ୍ବନ୍ଧରେ ଆମେ ଆଲୋଚନା କରିବା, ଉପେନ୍ଦ୍ର ଭଞ୍ଜଙ୍କ କଳା କୌତୁକ, ଭକ୍ତଚରଣ ଦାସଙ୍କର ମଥୁରା ମଙ୍ଗଳ, ଦୀନକୃଷ୍ଣ ଦାସଙ୍କର ରୋଷକଲ୍ଲଳ, ଉପେନ୍ଦ୍ର ଭଞ୍ଜଙ୍କର ଛାନ୍ଦଭୂଷଣ, ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଧାୟକ ଚିନ୍ତାମଣି, ପ୍ରେମ ଚିନ୍ତାମଣି, ଲୋକନାଥ ବିଦ୍ୟାଧର ପ୍ରଭୃତିଙ୍କ କାବ୍ୟରେ ରାଧାକୃଷ୍ଣଙ୍କର ବିଷୟବସ୍ତୁକୁ ଅବଲମ୍ବନ କରି କାବ୍ୟ ପ୍ରସ୍ତୁତ ହୋଇଅଛି। କବି ଦୀନକୃଷ୍ଣ ଦାସ କବିଙ୍କର ନାମ ସ୍ମରଣ କରି କହନ୍ତି, କୃଷ୍ଣ ନାମରେ ପାପ କ୍ଷୟ ଯେତେ କରି ନ ପାରେ ପାପି ପାପ ସେତେ, ମାନେ ଯେଉଁ କବି ଦୀନକୃଷ୍ଣ ଦାସ ଯେତେବେଳେ କବିଙ୍କର ନାମ କବି ଦୀନକୃଷ୍ଣ ଦାସ ନାମ ସ୍ମରଣ କରି କହିଛନ୍ତି, କୃଷ୍ଣଙ୍କ ନାମରେ ଯେତେ ପାପ କ୍ଷୟ, ଯେତେବେଳେ ଆମେ ପାପ କରିଥିବା କୃଷ୍ଣଙ୍କ ନାମ ସ୍ମରଣ କଲା ମାତ୍ରେ ସମସ୍ତ ପାପ କ୍ଷୟ ହୋଇଯାଏ, ଏବଂ କୃଷ୍ଣଙ୍କ ନାମରେ ଏତେ ପାପ କ୍ଷୟ ହୁଏ ଯେ ପାପି ସେତେ ପାପ ଜୀବନ ବ୍ୟାପୀ ମଧ୍ୟ କରିପାରେ ନାହିଁ ବୋଲି ସେ ବର୍ଣ୍ଣନା କରିଛନ୍ତି। ପୁଣି କହନ୍ତି, ଦୀନକୃଷ୍ଣ ଏ ସଂସାର ମଧ୍ୟରେ କୃଷ୍ଣ ନାମ ଏକମାତ୍ର ଫାର, ଏହିପରି ଦୃଶ୍ୟମାନ ଜଗତ ଅସତ୍ୟ, ଏହି ଦୃଶ୍ୟମାନ ଜଗତ ଯେଉଁ ଦେଖୁଛା ତାହା ମଧ୍ୟ ଅସତ୍ୟ, କେବଳ ଏକମାତ୍ର ସତ୍ୟ ତାହା ହେଉଛି କୃଷ୍ଣ ନାମ, ଏହି ସମଗ୍ର ଦୁନିଆରେ ଯାହା ହେଉ ସତ୍ୟ ତାହା ହେଉଛି କୃଷ୍ଣ ନାମ, ତା ବ୍ୟତୀତ ସମସ୍ତ ଜିନିଷ ଅସତ୍ୟ ବୋଲି ସେ କହିଛନ୍ତି। କୃଷ୍ଣ ଭଗବାନ ହିଁ ଏକମାତ୍ର ସତ୍ୟ, ତେଣୁ ସଂସାର ଭିତରେ ଥରେ ପ୍ରତ୍ୟେକ ମନୁଷ୍ୟ କୃଷ୍ଣ ପ୍ରୀତିରେ ଭାବ ସୃଷ୍ଟି କରିବା ପାଇଁ କବି ଏ ସମସ୍ତ ମନୁଷ୍ୟ ମଧ୍ୟରେ କୃଷ୍ଣଙ୍କର ଭାବ ବା ସେ ପ୍ରୀତିକୁ ସୃଷ୍ଟି କରିବା ପାଇଁ କବି ଆଧ୍ୟାତ୍ମିକ ସମର୍ଥନ ଦେଇଛନ୍ତି। ସେ କହିଛନ୍ତି, କହେ ଦିନ କୃଷ୍ଣ ରୋଷକଲ୍ଲଳ, କର ଜନ ମନେ ଏକି ନିଶ୍ଚଳ, କିଛି ନୁହେଁ ଏ ଅନିତ୍ୟ ସଂସାର, କଥା ଏତେ ମାତ୍ର କି ଏକି ଫାର, କୃଷ୍ଣ ରୂପ କରୁଥିବ ଧ୍ୟାନ, କୃଷ୍ଣ ଚରିତ କରୁଥିବ ଗାନ, କୃଷ୍ଣ କଥା ଶ୍ରବଣରେ ଶୁଣିବ, କୃଷ୍ଣ ବୋଲି ଜଗତକୁ ଜାଣିବ। କୃଷ୍ଣଙ୍କର ଜୀବନକୁ ନେଇ ଅନେକ କାବ୍ୟ ପ୍ରସ୍ତୁତ ହୋଇଥିବା କଥା ବ୍ୟକ୍ତ ହୋଇଛି ଏହି ମଧ୍ୟଯୁଗୀୟ ସାହିତ୍ୟ ବା ଏହି ରୀତିଯୁଗର ସାହିତ୍ୟରେ। କବି ସୂର୍ଯ୍ୟ ସଦାନନ୍ଦ ପ୍ରଭାଙ୍କର କୃଷ୍ଣ ପ୍ରେମଖ୍ୟାନମୂଳକ କାବ୍ୟ ହେଉଛି ଯୁଗଳ ରସାମୃତ ଲହରୀ, ଯୁଗଳ ରସାମୃତ ଭଉଁରୀ, ପ୍ରେମ ତରଙ୍ଗିନୀ, ଚିଟାଉ ଚନ୍ଦ୍ରୋଦୟ, ପ୍ରୀତି ଚିନ୍ତାମଣି ପ୍ରଭୃତି କୃଷ୍ଣ କାବ୍ୟ ରଚନା କରି କବି ସୂର୍ଯ୍ୟ ବ୍ରହ୍ମା ପ୍ରସିଦ୍ଧି ଲାଭ କରିଛନ୍ତି। ଯୁଗଳ ରସାମୃତ ଲହରୀ କାବ୍ୟରେ କବି ବ୍ୟକ୍ତ କରି ଶ୍ରୀକୃଷ୍ଣ ବନଗମନ କଲାବେଳେ ମାତାଙ୍କର ହୃଦୟର କଥା କବି ଏଠାରେ ବ୍ୟକ୍ତ କରିଛନ୍ତି ଯେ, ଶ୍ରୀକୃଷ୍ଣ ଯେତେବେଳେ ଏଇ ଯେଉଁ କୃଷ୍ଣ କାବ୍ୟ ପଢିବା କ'ଣ, କୃଷ୍ଣଙ୍କ ଜୀବନୀକୁ ନେଇ, କୃଷ୍ଣଙ୍କ ଜୀବନୀ ଠାରୁ ଆରମ୍ଭ କରି ତାଙ୍କର ବାଲ୍ୟଲୀଳା, ତାଙ୍କର ଗୋପଲୀଳା, ସମସ୍ତ ଜିନିଷ ଏ କୃଷ୍ଣ କାବ୍ୟରେ ପ୍ରତିଫଳିତ ହୋଇଛି। ଯେତେବେଳେ ଶ୍ରୀକୃଷ୍ଣ ବନଗମନ କରିଛନ୍ତି ସେ ସମୟରେ ମାତାଙ୍କ ହୃଦୟର କଥା, ମାତା ନିଜ ହୃଦୟର କଥାକୁ ସେହି ଗୀତ ମାଧ୍ୟମରେ ବ୍ୟକ୍ତ କରିଛନ୍ତି। ସେ କହିଛନ୍ତି, ମାତା କହନ୍ତି ଆରେ କହ୍ନାଇ ଶୀଘ୍ର ଆସଟି ଅଛି ଓ ନାହିଁ, ଯେ ମାତା କହୁଛନ୍ତି ଆରେ କହ୍ନାଇ ତୁ ଜଲ୍ଦି ଫେରିଆ, ତୁ ଶୀଘ୍ର ଶୀଘ୍ର ଭାବରେ ଫେରିଆ, ତତେ ମୁଁ ଅନେଇ ରହିଛି, ମଠ ହୋଇଲେ ଯିବି ମୁଁ ଧାଇଁ ମୋ ଗଳା ମାଳିରେ, ଯଦି ବିଳମ୍ବ ହୁଏ ତାହେଲେ ମୁଁ ତୁ ଯେଉଁଟାକୁ ଯାଇଛୁ ସେଟାକୁ ଧାଇଁ ଯିବି ମୋ ଗଳା ମାଳିରେ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। ଅନ୍ଧ ଲଉଡ଼ି ଦୁଃଖୀ ଶଙ୍ଖାଳି, ଦୁଷ୍ଟ ପଣେ ସିନା ଖାଉ ଗାଳିରେ, ତୁ ହେଉଛୁ ଅନ୍ଧର ଲଉଡ଼ି ଦୁଃଖୀଙ୍କର ଶଙ୍ଖାଳି, ଯେତେବେଳେ ଦୁଷ୍ଟ ହଉ ତୁ ସେତେବେଳେ ସିନା ଗାଳି ଖାଉରେ,
ବାଳକ ଫଙ୍ଗେ କରେଟି ଗୋଳ ଆହେ ସୁବଳ ମଧୁମଙ୍ଗଳ ଫହିବ ଦୋଫାଏ ଯିଏ ବିଟଳ ନହେ ଗଲିହେ ବୋଲି ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରି ମାତା ଯଶୋଦା କହିଛନ୍ତି। ଭକ୍ତ ଚରଣ ଦାସଙ୍କର କଳା କଳବର କହ୍ନେଇ ଚୌତିଫାରେ କହ୍ନେଇର ଭିନ୍ନ ଭିନ୍ନ ରୂପକୁ ଉପସ୍ଥାପନ କରିଛନ୍ତି। ମାନେ ଭକ୍ତ ଚରଣ ଦାସ ଯେଉଁ କଳା କଳବର କହ୍ନେଇ ତାଙ୍କର ଯେଉଁ ରଚନା ରହିଛି ଯେଉଁ କଳା କଳବର କହ୍ନେଇ ସେଇଥିରେ ସେ କହ୍ନେଇ ବା ଶ୍ରୀକୃଷ୍ଣଙ୍କର ଭିନ୍ନ ଭିନ୍ନ ରୂପକୁ କବି ଉପସ୍ଥାପନ କରିଛନ୍ତି। କଳା କଳବର କହ୍ନେଇ ସଙ୍ଗେ ରୋହିଣୀ ସୁତ କରନ୍ତି ମଥୁରା ବିଜେ ଦାଣ୍ଡେ ଦେଖ ସଙ୍ଗାତ ଖସି ପଡୁଛି କି ଆକାଶ ଫେକି ଗଙ୍ଗା ଯମୁନା କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା ଗହନ ପନରେ ଘର ତମସା କାଳ ଗିରି ବାମ କରେ ଧରିଲି ନନ୍ଦ ଯଶୋଦା ବାଳ ବୋଲି ଏଠାରେ କବି ବର୍ଣ୍ଣନା କରିଛନ୍ତି। ବସ୍ତୁତଃ ମଧ୍ୟଯୁଗୀୟ କାବ୍ୟର ବିଷୟ ପରିକଳ୍ପନାରେ ପୌରାଣିକ କାବ୍ୟ ଓ କାଳ୍ପନିକ କାବ୍ୟ ଭେଦରେ ପୌରାଣିକ କାବ୍ୟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ। ମାନେ ଆମେ ଯେତେବେଳେ ବି ଏହା ଉପରେ ଆଲୋଚନା କରିଥାଉ ତାହେଲେ ପୌରାଣିକ କାବ୍ୟର ଭୂମିକା ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଥାଏ। ପୁରାଣ ପୃଷ୍ଠରୁ ଚରିତ୍ରକୁ ଉନ୍ମୋଚନ କରି ତତ୍କାଳୀନ ସମୟର କବିଗଣ ନିଜ ତୁଳିର ସ୍ପର୍ଶରେ ନୂତନ ରସ ଏବଂ ରଙ୍ଗ ସଞ୍ଚାର କରି ନୂତନ କାବ୍ୟ ପ୍ରସ୍ତୁତ କରିଛନ୍ତି। ବର୍ତ୍ତମାନ ଆମେ ଆଲୋଚନା କଲା କ'ଣ ଯେ ପୌରାଣିକ କାବ୍ୟ ସମ୍ବନ୍ଧରେ ପୌରାଣିକ କାବ୍ୟ କ'ଣ ଜାଣିଲା ପୌରାଣିକ କାବ୍ୟ କାହାକୁ କୁହାଯାଏ ଏବଂ ତାହାକୁ କେତେ ଭାଗରେ ବିଭକ୍ତ କରାଯାଏ ମାନେ ତାହାକୁ ଦୁଇ ଭାଗରେ ବିଭକ୍ତ କରାଯାଏ ରାମ କାବ୍ୟ ଏବଂ କୃଷ୍ଣ କାବ୍ୟ ଏ ସମ୍ବନ୍ଧରେ ଆମେ ଅବଗତ ହେଲେ। ବର୍ତ୍ତମାନ ଆମେ ଆଲୋଚନା କରିବା କାଳ୍ପନିକ କାବ୍ୟ ସମ୍ବନ୍ଧରେ ମାନେ କାଳ୍ପନିକ କାବ୍ୟ କାହାକୁ କୁହାଯାଏ ଏବଂ ତାର କି କି ପ୍ରକାର ଭିତରେ ରହିଛି ତାହା ଆମେ ଏ ଭିଡ଼ିଓରେ ଆଲୋଚନା ବର୍ତ୍ତମାନ ଆମେ ଆଲୋଚନା କରିବା। ମୁଖ୍ୟତଃ କବିଙ୍କ କଳ୍ପନା ପ୍ରସ୍ତୁତ କାବ୍ୟ ହିଁ କାଳ୍ପନିକ କାବ୍ୟ। ମାନେ କାଳ୍ପନିକ କାବ୍ୟ କୌଣସି ଭାବରେ ଲିପିବଦ୍ଧ ହୋଇନଥାଏ। କବି ଯାହା କଳ୍ପନା କରି ତା ମନରେ ଯାହା ଭାସି ଉଠେ ତାକୁ ସେ ରୂପ ଦେଇଥାଏ, ତାକୁ ସେ ନିର୍ଦ୍ଦିଷ୍ଟ ରୂପ ଦେଇଥାଏ ଏବଂ ତା ମନରେ ଯାହା କଳ୍ପନା ବା ସେ ଯାହା ଭାବିଥାଏ ତାକୁ ନିର୍ଦ୍ଦିଷ୍ଟ ଭାବରେ ରୂପ ଦେବାକୁ ହିଁ ଆମେ କାଳ୍ପନିକ କାବ୍ୟ ବୋଲି କହିଥାଉ। କଳ୍ପନା ମାଧ୍ୟମରେ କବିଗଣ ବିଭିନ୍ନ ପ୍ରକାର କାବ୍ୟ କବିତା ପ୍ରକଟିତ କରିଥାନ୍ତି। ଅନୁରୂପ ଭାବେ ରୀତିଯୁଗରେ କାଳ୍ପନିକ କାବ୍ୟ ଥିଲା ମୁଖ୍ୟ ବୈଶିଷ୍ଟ୍ୟ। ମାନେ ଏହି ରୀତିଯୁଗ ପାଇଁ ହିଁ ମଧ୍ୟଯୁଗରେ ଏହି କାଳ୍ପନିକ କାବ୍ୟ ଥିଲା ମୁଖ୍ୟ ବୈଶିଷ୍ଟ୍ୟ। ମଧ୍ୟଯୁଗର କବିମାନେ ତାଙ୍କ କାବ୍ୟ ସୌଧରେ ପୌରାଣିକ କାବ୍ୟ, ଐତିହାସିକ କାବ୍ୟ ତଥା କାଳ୍ପନିକ କାବ୍ୟ ପ୍ରସ୍ଫୁଟିତ କରିବାରେ ଜଣେ ଜଣେ ଧୁରୀଣ ଶିଳ୍ପୀ ଥିଲେ। ମାନେ ସେହି ଯୁଗର କବିମାନେ ଏହି ସମସ୍ତ କାବ୍ୟକୁ ନିର୍ଦ୍ଦିଷ୍ଟ ରୂପ ଦେବାରେ ଜଣେ ଜଣେ ଧୁରୀଣ ଶିଳ୍ପୀ ଥିଲେ। କାଳ୍ପନିକ କାବ୍ୟରେ ମୁଖ୍ୟତଃ କବିଙ୍କର ମନୋଜଗତରେ ବିଭିନ୍ନ ପ୍ରକାର ଭାବ, ଭାବନା, ଚିନ୍ତା, ଚେତନା ସେ ହୃଦୟର ଆବେଗ ପ୍ରକଟିତ କରିଥାନ୍ତି ଏବଂ ସେହି କଳ୍ପନା ଗୋଟିଏ ଜୀବନ୍ତ ଛବିର ରୂପ ଭାବରେ ଉନ୍ମୋଚିତ କରିଥାନ୍ତି। ରାଜପୁତ୍ର, ରାଜରାଣୀ ଏହି କାଳ୍ପନିକ କାବ୍ୟରେ ନାୟକ ଏବଂ ନାୟିକା ଭାବରେ ଗଢ଼ି ଉଠନ୍ତି। ମାନେ ଏହି ଯେତେବେଳେ ବି ଏହି କାଳ୍ପନିକ କାବ୍ୟ ପ୍ରସ୍ତୁତ ହୁଏ ବା ଯେଉଁ କବି ନିଜର କଳ୍ପନାକୁ ରୂପ ଦେଇଥାଏ ସେଇଥିରେ ରାଜା ଏବଂ ରାଣୀ ନାୟକ ନାୟିକା ଭାବରେ ଏହି କାଳ୍ପନିକ କାବ୍ୟରେ ସ୍ଥାନ ପାଇଥାନ୍ତି ଏବଂ ତାଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ଅର୍ଥାତ୍ ଗୋଟିଏ କେନ୍ଦ୍ରୀୟ ଚରିତ୍ରକୁ ଆଧାର କରି ଅନେକ ଗୌଣ ଚରିତ୍ରକୁ ଖଞ୍ଜି ଦିଆଯାଏ। କବିମାନେ ସେହିପରି ଭାବରେ ରୀତିଯୁଗର କବିଗଣ ତାଙ୍କର କାଳ୍ପନିକ କାବ୍ୟମାନଙ୍କରେ ଦୂତି, ମାଲୁଣୀ, ପକ୍ଷୀ ଏକ ଏକ ମଧ୍ୟବିତ୍ତ ଚରିତ୍ର ନିର୍ମାଣ କରିଥାନ୍ତି। ବିଶେଷତଃ ଏହି କାଳ୍ପନିକ କାବ୍ୟ ଏକ ନାୟିକା ପ୍ରଧାନ କାବ୍ୟ। ମାନେ ଏହି ଯେଉଁ କାଳ୍ପନିକ କାବ୍ୟ ଯାହା ବି କାଳ୍ପନିକ କାବ୍ୟ ରଚିତ ହୋଇଛି ତାହା ହେଉଛି ଗୋଟିଏ ନାୟିକା ପ୍ରଧାନ କାବ୍ୟ। ନାୟିକାର ନାମକରଣ ଅନୁଯାୟୀ କାବ୍ୟର ନାମକରଣ କରୁଥିଲେ ସେହି ଯୁଗର କବିମାନେ। ଏହି କାବ୍ୟର ବିଷୟ ବିନ୍ୟାସ ପ୍ରାୟତଃ ସମାନ। ଚରିତ୍ରର ନାମକରଣକୁ ଉଠାଇଦେଲେ ପ୍ରତ୍ୟେକ ପୃଷ୍ଠଭୂମି ଏକ ଧରଣର। କାବ୍ୟର ମୁଖ୍ୟ ରସ ଥିଲା ମାନେ ଏହି ଯେଉଁ କାବ୍ୟ ରଚିତ ହେଉଥିଲା ଏହି ଯେଉଁ କାଳ୍ପନିକ କାବ୍ୟ ତାର ମୁଖ୍ୟ ରସ ଥିଲା ଶୃଙ୍ଗାର। କାବ୍ୟର ନାୟକ ନାୟିକାଙ୍କର ବିରହ ବେଦନାର ଚିତ୍ର, ମିଳନ ଚିତ୍ର, ଉଦ୍ଦୀପନାମୟୀ ପ୍ରାକୃତିକ ଆଡମ୍ବରପୂର୍ଣ୍ଣ ବର୍ଣ୍ଣନା, ବିଭିନ୍ନ ପ୍ରକାର ଛନ୍ଦ, ବୈଚିତ୍ର ଓ ଅଳଙ୍କାର ପ୍ରାଚୁର୍ଯ୍ୟ ପ୍ରାୟ ସବୁ କାବ୍ୟରେ ଦେଖିବାକୁ ମିଳେ। ରୀତିଯୁଗର କବିମାନେ ସେହି କଳ୍ପନା ପ୍ରସ୍ତୁତ କାବ୍ୟରେ ରୀତି ବର୍ଣ୍ଣନା ସହିତ ନାୟକ ଏବଂ ନାୟିକାର ପୁନର୍ଜନ୍ମର ସୂଚନା ଦେଇଛନ୍ତି। ଏହି ପ୍ରକାର ନିର୍ଦ୍ଦିଷ୍ଟ ରଚନାଶୈଳୀ ହେତୁ ଏ ଯୁଗକୁ ରୀତିଯୁଗ ନାମରେ ମଧ୍ୟ ନାମିତ କରାଯାଏ। ବାମନାଚାର୍ଯ୍ୟ କହିଥିଲେ ଯେ ବିଶିଷ୍ଟ ପଦ ରଚନା ହିଁ ରୀତି ବୋଲି ବାମନାଚାର୍ଯ୍ୟ କହିଥିଲେ। ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ଭାବରେ ଅର୍ଜୁନ ଦାସଙ୍କର କଳ୍ପଲତାକୁ ଗ୍ରହଣ କରାଯାଏ। ମାନେ ପରୀକ୍ଷାରେ ପ୍ରଶ୍ନ ଆସେ ଯେ ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ କ'ଣ, ତାହା ଆମେ ଲେଖିବା କଳ୍ପଲତା ଅର୍ଜୁନ ଦାସଙ୍କର, ବା ପ୍ରଶ୍ନ ଆସେ କଳ୍ପଲତା କିଏ ରଚନା କରିଥିଲେ ବା ଅର୍ଜୁନ ଦାସଙ୍କର ରଚନା କ'ଣ, ତାହା ଆମେ ଲେଖିବା କଳ୍ପଲତା ବୋଲି। ଏହି କାବ୍ୟର ନାୟକ ଥିଲେ ମଲ୍ଲାଳ ଦେଶର ରାଜକୁମାର ଅମର ଶିଖର ଓ ନାୟିକା ଥିଲେ କର୍ଣ୍ଣାଟକ ଦେଶର ରାଜକନ୍ୟା କଳ୍ପଲତା। ମାନେ ଏହି ଯେଉଁ ପ୍ରଥମ କାଳ୍ପନିକ କାବ୍ୟ ରଚନା କରାଯାଇଥିଲା କାବ୍ୟରେ ନାୟକ ଥିଲେ ବା ଏହି ପ୍ରଥମ କାଳ୍ପନିକ କାବ୍ୟରେ ଅର୍ଜୁନ ଦାସଙ୍କର କଳ୍ପଲତା ଥିଲା ସେଇଥିରେ ସମ୍ରାଟ ବା ନାୟକ ଥିଲେ ମଲ୍ଲାଳ ଦେଶର ରାଜକୁମାର ଅମର ଶିଖର ଓ ନାୟିକା ଥିଲେ ରାଜକନ୍ୟା କଳ୍ପଲତା। ଓଡ଼ିଆ ସାହିତ୍ୟର ପ୍ରଥମ କାଳ୍ପନିକ କାବ୍ୟ ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ ଅର୍ଜୁନ ଦାସଙ୍କର କଳ୍ପଲତାକୁ ଗ୍ରହଣ କରିଥାଉ। ଏଥିରେ ଏହାର ଗୋଟିଏ ଷ୍ଟୋରି ରହିଛି, ଗୋଟିଏ କାଳ୍ପନିକ ଗୋଟିଏ ଷ୍ଟୋରି ରହିଛି ଯେ ଥରେ ଇନ୍ଦ୍ରଙ୍କ ଦରବାରରେ ଥରେ ଜଣେ ଅପ୍ସରା ତାଙ୍କ ନାମ ସୁରେଖା ସେ ନୃତ୍ୟ କରୁଥିଲେ ଏବଂ ସେ ଯେତେବେଳେ ନିଜ
ବସନ୍ତ ଗନ୍ଧର୍ବକୁ ଦେଖି ନିଜ ନାୟକଙ୍କୁ ଯେତେବେଳେ ଦେଖିଛନ୍ତି ସେ ସମୟରେ ତାଙ୍କର ତାଳ ଭଙ୍ଗ ହୋଇଛି ଏବଂ ତାଳ ଭଙ୍ଗ ହେବା ପରେ ଇନ୍ଦ୍ର ଉଭୟ ଫିର୍ ନର୍ତ୍ତକୀ ସୁରେଖା ଓ ତାଙ୍କ ନାୟକ ବସନ୍ତ ଉଭୟଙ୍କୁ ଅଭିଶାପ ଦେଇଛନ୍ତି ଏବଂ ତାଙ୍କ ଅଭିଶାପରେ ବଶବର୍ତ୍ତୀ ହୋଇ ବସନ୍ତକ ମଲ୍ଲାଲ ଦେଶର ରାଜା ବିଦ୍ୟା ବିନୋଦଙ୍କ ପୁତ୍ର ଏବଂ ସୁରେଖା କର୍ଣ୍ଣାଟ ଦେଶର ରାଜା ଧର୍ମଧ୍ୱଜଙ୍କ କନ୍ୟା ରୂପରେ ଜନ୍ମଗ୍ରହଣ କରିଛନ୍ତି ଏବଂ ଉଭୟଙ୍କର ବିବାହ ବିଚ୍ଛେଦ ଓ ମିଳନ ହୋଇଛି ଏହି କାବ୍ୟ ବା ଏହି ପ୍ରଥମ କାଳ୍ପନିକ କାବ୍ୟ ଯେଉଁ ପ୍ରଥମ କାଳ୍ପନିକ କାବ୍ୟ ଯେଉଁ କଳ୍ପଲତା ତାହାର ମୂଳ ବିଷୟବସ୍ତୁ ହେଉଛି ଏହା। ଠିକ୍ ସେହିପରି ପଦ୍ମନାଭ ନରେନ୍ଦ୍ରଙ୍କ ପ୍ରଭାବତୀ, ପାର୍ଥ ଶ୍ରୀଚନ୍ଦ୍ରଙ୍କ କଳାବତୀ, ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ, ପ୍ରେମ ସୁଧାନିଧି, କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ, ରସଲେଖା, ସୁବର୍ଣ୍ଣରେଖା ପ୍ରଭୃତି କାବ୍ୟ କାଳ୍ପନିକତା ଭେଦରେ ପ୍ରସ୍ଫୁଟିତ। କାଳ୍ପନିକ କାବ୍ୟରେ ପ୍ରାକୃତିକ ସୌନ୍ଦର୍ଯ୍ୟର ବର୍ଣ୍ଣନା କରିବାରେ ଏହି କବିମାନେ ଥିଲେ ବେଶ୍ ଦୃଢ଼। ମାନେ ସେମାନେ ଯେତେବେଳେ କାଳ୍ପନିକ କାବ୍ୟ ରଚନା କରୁଥିଲେ ସେହି ସମୟରେ ସେମାନେ ପ୍ରକୃତିକୁ ଅତି ସୌନ୍ଦର୍ଯ୍ୟ ଭାବରେ ଉପସ୍ଥାପନ କରୁଥିଲେ, ମାନେ ପ୍ରକୃତିର ସମସ୍ତ ରୂପକୁ ସେମାନେ ଏହି କବିତାରେ ସ୍ଥାନ ଦେଉଥିଲେ, ତାଙ୍କର ସେ କାବ୍ୟରେ ସେମାନେ ସ୍ଥାନ ଦେଉଥିଲେ। ଅସ୍ତକାଳୀନ ସୂର୍ଯ୍ୟର ବର୍ଣ୍ଣନା, ମାନେ ସୂର୍ଯ୍ୟ ଯେଉଁ ସମୟରେ ଅସ୍ତ ହେଉଥାଏ ତାହାକୁ ସେ ଅତି ଯଥାର୍ଥ ଭାବରେ ବର୍ଣ୍ଣନା କରିଥିଲେ। ସେହିପରି ଭାବରେ ଘୂର୍ଣ୍ଣାୟମାନ ଋତୁଚକ୍ରର ବର୍ଣ୍ଣନା, ଅସ୍ତକାଳୀନ ସୂର୍ଯ୍ୟର ବର୍ଣ୍ଣନା, ଅସ୍ତକାଳୀନ ସୂର୍ଯ୍ୟରେ ଯେଉଁ ଅପୂର୍ବ ଛଟାର ଚିତ୍ରକୁ ବେଶ୍ ମନୋରମ କରିବାରେ ଏହି କବିର ଏହି କାବ୍ୟ ଯୁଗର ବା ଏହି ରୀତି ଯୁଗର କବିମାନେ ଥିଲେ ବେଶ୍ ଦୃଢ଼। ଉପେନ୍ଦ୍ର ଭଞ୍ଜ ତାଙ୍କର କାବ୍ୟ ଲାବଣ୍ୟବତୀରେ ପ୍ରାକୃତିକ ରୂପ ମାନେ ଯେଉଁ ସେ ପ୍ରାକୃତିକ ମାନେ ଆମେ ଏବେ ଆମେ ଆଲୋଚନା କଲା ଯେ ଏହି ରୀତି ଯୁଗର କବିମାନେ ପ୍ରକୃତିକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରୁଥିଲେ, ତାଙ୍କୁ ଚିତ୍ର ମାଧ୍ୟମରେ ମଧ୍ୟ ସେମାନେ ନିଜ କାବ୍ୟମାନଙ୍କରେ ସ୍ଥାନ ଦେଉଥିଲେ। ଏଥିରେ ଉପେନ୍ଦ୍ର ଭଞ୍ଜ ନିଜ ଲାବଣ୍ୟବତୀରେ ପ୍ରାକୃତିକ ରୂପସଭାକୁ ବହୁଳ ଭାବରେ ଚିତ୍ରିତ କରିଛନ୍ତି। ସନ୍ଧ୍ୟା ଘଟିଗଲା ରବି ଚ୍ୟୁତି ନାଶ ଯାଏ, କାଳିକା ଗ୍ରାଫ ବସାରୁ ରକ୍ତ ବୀର୍ଯ୍ୟ ପାଏ ବୋଲି ସେ ବର୍ଣ୍ଣନା କରିଛନ୍ତି। ଲାବଣ୍ୟବତୀ କାବ୍ୟରେ ମଧ୍ୟ ଚୋକର ଚକୋରୀର ବର୍ଣ୍ଣନା ଖୁବ୍ ମନୋରମ। ଲାବଣ୍ୟବତୀ ଏ ଯେଉଁ ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀରେ ଚୋକର ଏବଂ ଚକୋରୀର ବର୍ଣ୍ଣନା ମଧ୍ୟ ଖୁବ୍ ମନୋରମ। ଅପୂର୍ବ ଅମ୍ବୁଜ ମୁଖକୁ ଚାହିଁ ଭ୍ରଙ୍ଗ ଚକର, ଚୁମ୍ବିବା ଲୋଭରେ ଧାଇଁଲେ ସ୍ମୃତି ଚାହିଁ କାତର, କେଶ ଦରଶନ ରଥାଙ୍କ ଧାଇଁ ଆହାର ପାଶେ, ବିଚ୍ଛେଦ ଭୟରେ ପଳାଇ ଗଲେ ନରହି ପାଶେ ବୋଲି ସେ ବର୍ଣ୍ଣନା କରିଛନ୍ତି। ଏହି ଚୋକର ଓ ଚୋକରୀ ଅନ୍ଧାର ସମୟରେ ହିଁ ସେମାନଙ୍କର ମିଳନ ହୋଇଥାଏ। କୋଟି ବ୍ରହ୍ମାଣ୍ଡ ସୁନ୍ଦରୀ ଓ ଲାବଣ୍ୟବତୀ କାବ୍ୟରେ କବିଙ୍କର ଏହି ପାଣ୍ଡିତ୍ୟର ପରକାଷ୍ଠା ପାଠକ ନିରୀକ୍ଷଣ କରେ। ତିନୋଟି ଋତୁର ବର୍ଣ୍ଣନା କରିବାରେ କବିଙ୍କର ଭୂମିକା ମଧ୍ୟ ବେଶ୍ ଅନନ୍ୟ। ରୀତି କାବ୍ୟରେ ଏକ ନିଚ୍ଛକ କାବ୍ୟରେ ପ୍ରେମର ବର୍ଣ୍ଣନା ପ୍ରତିଫଳିତ କରିବାରେ ଏହି ଯୁଗର କବିମାନେ ଥିଲେ ଅସାଧାରଣ। ପ୍ରେମ ଚିରନ୍ତର ଓ ଶାଶ୍ୱତ, ଏହି ରୀତିକୁ ଅନୁସରଣ କରି କବିମାନେ ତାଙ୍କର କାବ୍ୟ କୋଣାର୍କ ପ୍ରସ୍ଫୁଟିତ କରିଛନ୍ତି। ନାୟିକାର ବିରହ ଚେତନାକୁ ଯେଉଁଭଳି ଭାବରେ ଉଲ୍ଲେଖ କରିଛନ୍ତି ଠିକ୍ ସେହିପରି ପରବର୍ତ୍ତୀ ସମୟରେ ତାଙ୍କର ସୁମଧୁର ମିଳନର ଛାପ ଛାଡ଼ି ଦେଇଯାଇଛନ୍ତି। ଉଦାହରଣ ସ୍ୱରୂପ ଉପେନ୍ଦ୍ର ଭଞ୍ଜଙ୍କର ପ୍ରେମ ସୁଧାନିଧି କାବ୍ୟରେ ପ୍ରେମର ଏକ ଶାଶ୍ୱତ ରୂପକୁ କବି ଉଲ୍ଲେଖ କରି କହିଛନ୍ତି ଯେ ସେ ପ୍ରେମ ସୁଧାନିଧି କାବ୍ୟରେ ଯେଉଁ ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟ ପ୍ରେମ ସୁଧାନିଧି ସେଇଥିରେ ସେ ପ୍ରେମର ଗୋଟିଏ ଶାଶ୍ୱତ ରୂପକୁ କହିଛନ୍ତି, ଦୂରେ ଥିଲେ ପାଶେ ଅଛି ଏହା ଥିବୁ ଜ୍ଞାନୀ, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅବେଦ ତାଙ୍କର ଯେତେ ଦୂରେ ଥିଲେ ଯେ ଯାହାର ସେ ତାହାର। ପୁନଶ୍ଚ ସେ ଅନ୍ୟତ୍ର କହିଛନ୍ତି, ଯେତେ ଦୂରେ ପତ୍ର ପଡ଼ିଥିଲେ ରେ ନବିନା, ଚିହ୍ନାଇ ନୁହଁ ବୃକ୍ଷ ନାମ ବିନା, ଯେ ପତ୍ର ଯେତେ ଦୂରେ ପଡ଼ିଥିଲେ ମଧ୍ୟ ବୃକ୍ଷ ବିନା ସେ ଚିହ୍ନାଇ ହୁଏ ନାହିଁ। ବନ୍ଧୁ ମୁଁ ଏମନ୍ତ ତୋହର ସବୁଠାରେ କୁହା ହେଉଛି ସୁନ୍ଦରୀ କୟର ବୋଲି ଏଇ ପ୍ରେମ ସୁଧାନିଧି କାବ୍ୟରେ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରିଛନ୍ତି। ଅନୁରୂପ ଭାବରେ ଲାବଣ୍ୟବତୀ କାବ୍ୟରେ ଲାବଣ୍ୟବତୀର ସ୍ୱପ୍ନ ଭଙ୍ଗର ଉଦାହରଣ ଦେଇ, ମାନେ ଲାବଣ୍ୟବତୀ କାବ୍ୟରେ ଯେତେ ଲାବଣ୍ୟବତୀର ସ୍ୱପ୍ନ ଭଙ୍ଗ ହୋଇଛି ତାର ଉଦାହରଣ ଦେଇ କବି ଉପେନ୍ଦ୍ର ଭଞ୍ଜ ଯିଏକି ଥିଲେ କବି, ତାଙ୍କୁ କବି ସମ୍ରାଟ ଉପାଧି ମିଳିଛି ଏବଂ ସେ ହେଉଛନ୍ତି ରୀତି ଯୁଗର ଶ୍ରେଷ୍ଠ କବି। ସେ ନିଜ ପାଣ୍ଡିତ୍ୟର ପରାକାଷ୍ଠାକୁ ପାଠକ ଦରବାରରେ ବ୍ୟକ୍ତ କରିଛନ୍ତି ଏବଂ କହିଛନ୍ତି, ଚେତି ଚତୁରୀ ଚାହିଁଲା ନିଫିନାଶେ, ପାଶେ ନାହିଁ ଦିବ୍ୟ ତରୁଣ, ହୃଦେ ହାତ ନାଥ ନାଥ ବୋଲି ଉଚ୍ଚେ କଲା କାରୁଣ୍ୟ ବୋଲି ସେ କହିଛନ୍ତି। ମନୋଜ୍ଞ ଋତୁର ବର୍ଣ୍ଣନା ତଥା ଉଦ୍ଦୀପନାମୟୀ ପ୍ରକୃତିର ଚିତ୍ର ଅନେକ କାଳ୍ପନିକ କାବ୍ୟରେ ତାହା ଉଦ୍ଭାସିତ ହୋଇଥାଏ। ଉପେନ୍ଦ୍ର ଭଞ୍ଜଙ୍କ କାବ୍ୟରେ ମନୋଜ୍ଞ ପ୍ରକୃତିର ବର୍ଣ୍ଣନା ଖୁବ୍ ଉଚ୍ଚ କଠିନ। ମାନେ ଉପେନ୍ଦ୍ର ଭଞ୍ଜ ତାଙ୍କ କାବ୍ୟମାନ, କାହିଁକି ନା ସେ କବି ସମ୍ରାଟ, ସେ ହେଉଛନ୍ତି ରୀତି ଯୁଗର ଶ୍ରେଷ୍ଠ କବି, ତାଙ୍କର ଯାହା ବି ରଚନା ହୋଇଛି ସେଥିରେ ପ୍ରକୃତିର ବର୍ଣ୍ଣନା ଖୁବ୍ ଉଚ୍ଚ କଠିନ। ଖୁବ୍ ଚମତ୍କାର ଭାବରେ ଏହି ଉପେନ୍ଦ୍ର ଭଞ୍ଜ ନିଜର ସମସ୍ତ କାବ୍ୟଗୁଡ଼ିକ ରଚନା କରିଛନ୍ତି। ବର୍ଷା, ବସନ୍ତ, ଶୀତ, ବୈଶାଖ ପ୍ରଭୃତିର ମଞ୍ଜୁଳ ଚିତ୍ର ପାଠକଙ୍କ ହୃଦୟକୁ ଆନ୍ଦୋଳିତ କରିଥାଏ। ଉପେନ୍ଦ୍ର ଭଞ୍ଜ ତାଙ୍କ ଲାବଣ୍ୟବତୀ କାବ୍ୟରେ ବସନ୍ତ ବର୍ଣ୍ଣନା କରିବାକୁ ଯାଇ ବ୍ୟକ୍ତ କରି କହିଛନ୍ତି ଯେ ସେ ନିଜ ଲାବଣ୍ୟବତୀ କାବ୍ୟରେ ଏହି ବସନ୍ତର ବର୍ଣ୍ଣନା କରିବାକୁ ଯାଇ କହିଛନ୍ତି ଯେ
ମଳୟ ଶିଖରି ଫିରି ଚୋରି କରି କହିଲାଣି ମନ୍ଦ ଶରୀର ସୁମନାଙ୍କ ବାସ ଚୋରାଇ ନେବଟି ବୋଲି କହିଲାଣି ଭ୍ରମର ମନ ବୋଲି ସେ ଅତି ସୁନ୍ଦର ଭାବରେ ଚମତ୍କାର ବର୍ଣ୍ଣନା ସେ କବି ଉପେନ୍ଦ୍ର ଭଞ୍ଜଙ୍କର। ବସ୍ତୁତଃ ମଧ୍ୟଯୁଗୀୟ କାବ୍ୟ ସାହିତ୍ୟରେ କାଳ୍ପନିକ କାବ୍ୟର ପରିକଳ୍ପନା ଖୁବ୍ ବହୁଳ ଭାବରେ ହୋଇଛି। ମାନେ ଏଇ ଯେଉଁ ମଧ୍ୟଯୁଗୀୟ କାବ୍ୟ ଉପରେ ଯଦି ଆମେ ଆଲୋଚନା କରିବା ତାହେଲେ କାଳ୍ପନିକ କାବ୍ୟ କବିଙ୍କର କଳ୍ପନା ପ୍ରସ୍ତୁତ କାବ୍ୟ ବହୁଳ ଭାବରେ ବ୍ୟବହୃତ ହୋଇଛି। କବିମାନେ ମୁଖ୍ୟତଃ କଳ୍ପନା ରାଜ୍ୟରେ ଘୁରି ବୁଲିଛନ୍ତି। କବିମାନେ କଳ୍ପନା ସେମାନଙ୍କ ସବୁଆଡ଼େ ଖାଲି କେବଳ କଳ୍ପନା ଦିଶୁଛି ଏବଂ ସେହି କଳ୍ପନା ରାଜ୍ୟରେ ଘୁରି ବୁଲିଛନ୍ତି। କବିମାନେ ମୁଖ୍ୟତଃ କଳ୍ପନା ରାଜ୍ୟରେ ଘୁରି ବୁଲିଛନ୍ତି। କଳ୍ପଲୋକ ଜଗତରେ ମୁକ୍ତା ଖୋଜିବାର ପ୍ରୟାସ ସେମାନେ କରିଛନ୍ତି। ମାନେ ଏହି କଳ୍ପଲୋକ ଏହି କଳ୍ପନା ଜଗତରେ ସେମାନେ ମୁକ୍ତା ଖୋଜିବାକୁ ଚେଷ୍ଟା ସେମାନେ ମୁକ୍ତା ଖୋଜିବାକୁ ଚେଷ୍ଟା କରିଛନ୍ତି। ସୁତରାଂ ଏ ଯୁଗରେ କାଳ୍ପନିକ କାବ୍ୟ ପାଠକକୁ ଆମୋଦିତ କରିଥାଏ। ମାନେ ଏହି ଯୁଗର ଯେଉଁ କାଳ୍ପନିକ କାବ୍ୟ କବିଙ୍କର କଳ୍ପନା ପ୍ରସ୍ତୁତ କାବ୍ୟ ପାଠକଙ୍କୁ ଆମୋଦିତ କରିଥାଏ। ବର୍ତ୍ତମାନ ଆମେ ଆଲୋଚନା କଲା ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ବା ୟୁନିଟ୍ ଟୁରେ ଯେଉଁ ରହିଛି ପ୍ରଥମେ ରହିଛି ବିଷୟ ବିନ୍ୟାସ ସେହି ସମ୍ବନ୍ଧରେ ଆମେ ଏହି ଭିଡ଼ିଓରେ ଆଲୋଚନା କରିସାରିଲି। ତା ପର ଭିଡ଼ିଓରେ ମୁଁ ଆଲୋଚନା କରିଛି ଭାଷା ସମ୍ବନ୍ଧରେ। ମାନେ ଏହି ଯେଉଁ ୟୁନିଟ୍ ଟୁ ବା ଏହି ଯେଉଁ ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ ରହିଛି ସେଥିରେ ଅନେକ ପାର୍ଟ ବା ଅନେକ ବିଭାଗରେ ତାହା ବିଭକ୍ତ ହୋଇଛି। ଏପରିକି ବିଷୟ ବିନ୍ୟାସ ରହିଛି, ଭାଷା ରହିଛି, ଛନ୍ଦ ବୈଚିତ୍ର ରହିଛି, ବର୍ଣ୍ଣନା ବୈଚିତ୍ର ରହିଛି, ଆଳଙ୍କାରିତା ରହିଛି, ତାହା ମୁଁ ତୁମକୁ ଭିଡ଼ିଓ ପୂର୍ବରୁ ମଧ୍ୟ କହିଦେଇଛି। ଏବଂ ଏହି ଭିଡ଼ିଓଟି ଯଦି ମୁଁ ଗୋଟିଏ ଭିଡ଼ିଓରେ ସମସ୍ତ ବିଷୟ ଦେବି ତାହେଲେ ଭିଡ଼ିଓଟି ବହୁତ ଲମ୍ବା ହୋଇଯିବ। ସେଇଥିପାଇଁ ମୁଁ ପ୍ରଥମେ ଏହି ଭିଡ଼ିଓରେ ବିଷୟ ବିନ୍ୟାସ ସମ୍ବନ୍ଧରେ ଆଲୋଚନା କଲି। ଯାହାର ବି ବିଷୟ ବିନ୍ୟାସ ସମ୍ବନ୍ଧ ବିଷୟ ବିନ୍ୟାସ ଆମେ କ'ଣ ପଢ଼ିଲା, ବିଷୟ ବିନ୍ୟାସରେ ବିଭିନ୍ନ କାବ୍ୟ ସମ୍ବନ୍ଧରେ ପଢ଼ିଲା, ପୌରାଣିକ କାବ୍ୟ ସମ୍ବନ୍ଧରେ ବିଭିନ୍ନ ଯେଉଁ କାବ୍ୟ ରହିଛି ସେ କାବ୍ୟ କେତେ ଭାଗରେ ବିଭକ୍ତ କରେ ତାହା ଆମେ ଏହି ଭିଡ଼ିଓରେ ଆଲୋଚନା କଲା। ଯାହାର କିଛି ବି ଡାଉଟ୍ ରହିଛି ବା ଯିଏ ବି କିଛି ବୁଝି ପାରୁନଥିବ ତାହେଲେ ସେ ମୋତେ ଭିଡ଼ିଓ ତଳେ କମେଣ୍ଟ କରି ପଚାରିପାରିବ ଏବଂ ଡାଇରେକ୍ଟ ମୋର ସେଇଠି ଇନଷ୍ଟାଗ୍ରାମ ଆଇଡି ଏବଂ ଫେସବୁକ୍ ଆଇଡି ମଧ୍ୟ ରହିଛି, ମୋତେ ଡାଇରେକ୍ଟ ତୁମେ ମେସେଜ୍ କରି ପଚାରିପାରିବ। ପରବର୍ତ୍ତୀ ଭିଡ଼ିଓରେ ଆମେ ଆଲୋଚନା କରିବା ଏହି ୟୁନିଟ୍ ଟୁରେ ଯେଉଁ ରହିଛି ଭାଷା ସମ୍ବନ୍ଧରେ। ଏହି ଭିଡ଼ିଓରେ ଆମେ ଆଲୋଚନା କଲା କ'ଣ, ବିଷୟ ବିନ୍ୟାସ ସମ୍ବନ୍ଧରେ। ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କଲେ ଭାଷା ସମ୍ବନ୍ଧରେ, କାରଣ ଏହି ଯେଉଁ ଆମ ସିଲାବସ୍, ଏହି ସିଲାବସ୍ ସମସ୍ତ ୟୁନିଭର୍ସିଟି ପାଇଁ କେବଳ ଗୋଟିଏ ସିଲାବସ୍ ପ୍ରସ୍ତୁତ ହୋଇଛି ଏବଂ ଏହି ସିଲାବସ୍ରେ ରହିଛି ମଧ୍ୟଯୁଗୀୟ କାବ୍ୟର ଆଙ୍ଗିକ ବୈଚିତ୍ର୍ୟ, ସେଠାରେ ରହିଛି ବିଷୟ ବିନ୍ୟାସ, ଭାଷା, ଛନ୍ଦ ବୈଚିତ୍ର, ବର୍ଣ୍ଣନା ବୈଚିତ୍ର୍ୟ ଏବଂ ଆଳଙ୍କାରିତା, ବର୍ଣ୍ଣନା ବୈଚିତ୍ର ଏବଂ ଆଳଙ୍କାରିତା। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏହାକୁ ଯେତେ ପାରୁଛନ୍ତି ସେତେ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।